ଆରମ୍ଭ କରନ୍ତୁ। କେମିତି ଚୟନ ହେବ, କେତେ କେବେ ସରିବ, ଏର ଲକ୍ଷ୍ୟ କଣ? ଭାରତୀୟ ଗଣତନ୍ତ୍ର ଏବଂ ସମ୍ବିଧାନ ଏବେ ବିପଜ୍ଜନକ ସ୍ଥିତିରେ। ଏଭଳି ଏକ ସ୍ଥିତିରୁ ଗଣତନ୍ତ୍ର ଏବଂ ସମ୍ବିଧାନକୁ ଉଦ୍ଧାର କରିବାର ଦାୟିତ୍ୱ ସମସ୍ତ ଭାରତୀୟଙ୍କର। ସେ ବାବଦରେ କଂଗ୍ରେସ ଦଳ ଆଉ ପାଦେ ଆଗେଇ ଆସି ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା ଦେବାକୁ ଚାହୁଁଥିବା, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଥିବା ଏବଂ କଂଗ୍ରେସ ଦଳର ନୀତି ଆଦର୍ଶରେ ବିଶ୍ୱାସ ରଖୁଥିବା ଯୁବ ପ୍ରତିଭାମାନଙ୍କୁ ଜାତୀୟ ବା ରାଜ୍ୟ ସ୍ତରରେ କଂଗ୍ରେସ ଦଳର ମୁଖପାତ୍ର, କଂଗ୍ରେସ ଦଳର ଉପସ୍ଥାପକ, ଗଣମାଧ୍ୟମ ସଂଯୋଜକ ବା ଗବେଷଣାତ୍ମକ ସମୀକ୍ଷକ ପଦବୀରେ ଆସୀନ କରିବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହି ପ୍ରକ୍ରିୟା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଯେଉଁମାନେ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆସନ୍ତା 3 ତାରିଖ ଭିତରେ ଆବେଦନ କରିପାରିବେ। ତାପରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ଚୟନ ହେବେ, ସେମାନେ ଜାତୀୟ ଏବଂ ରାଜ୍ୟ ସ୍ତରର ମୁଖପାତ୍ର ଭାବରେ ଚୟନ ହେବେ କଂଗ୍ରେସ ଦଳର। ଏ ଦିଗରେ ସାଧାରଣ ଜନତାଙ୍କୁ କଂଗ୍ରେସ ସହିତ ଯୋଡ଼ି ହେବା ପାଇଁ ଏବଂ ସାଧାରଣ ଜନତାଙ୍କୁ ବର୍ତ୍ତମାନ ଚାଲିଥିବା ବିଜେପି ସରକାରର ଅନ୍ୟାୟ ଅନୀତି ବିରୁଦ୍ଧରେ ଆଉ ଟିକେ ଅଧିକ ପରିମାଣରେ ସଚେତନ କରିବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟାରେ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ତାପରେ ଚୟନ ପ୍ରକ୍ରିୟା ହେବ ଏବଂ ଏ ପ୍ରକ୍ରିୟା ସାଧାରଣ ଲୋକଙ୍କ ଭିତରକୁ କଂଗ୍ରେସ ଦଳ ଯିବ ଏବଂ ସାଧାରଣ ଲୋକ କଂଗ୍ରେସ ଦଳ ଭିତରକୁ ଆସିବେ। ସାଧାରଣ ଲୋକ ଦେଶରେ ଚାଲିଥିବା ବିଜେପି ସରକାର ବିରୁଦ୍ଧରେ ର ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।